Good morning. ମୁଁ ଏବେ ସକାଳୁ ସକାଳୁ ଉଠି ଠାକୁର ପୂଜା କରିସାରିଲିଣି। କରିକି ଏବେ ରଙ୍ଗୋଲି ବନେଇବି ବୋଲି ରଙ୍ଗୋଲି ବାହାର କରୁଛି। ରଙ୍ଗୋଲି ବନେଇବା ପାଇଁ ମୁଁ ବାହାର କରିଦେଲି ସବୁ ରଙ୍ଗୋଲି। ରଙ୍ଗୋଲି ପକାଇ ସାରିଲିଣି ମୁଁ ବୃନ୍ଦାବତୀଙ୍କ ପାଖରେ। ଦେଖନ୍ତୁ କେତେ ଭଲ ହେଇଛି। ଆଉ ଟିକେ ଭଲ ହେଇଥାନ୍ତା, ସମୟ ନଥିଲା। ଠାକୁରଙ୍କ ପାଖରେ ବି ପକେଇଛି। ତାପରେ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ବଡ଼ ବୋଉ, ମୁଁ ଆଉ ଜଣେ ଘର ପାଖରେ ବଡ଼ ବୋଉ ହେବେ ସିଏ, ବଡ଼ ଆଉ ଘର ସମସ୍ତେ ଯାଇକି ମନ୍ଦିରରେ ଥିଲେ ଆଗରୁ। ଆମର ଟିକେ ଲେଟ୍ ହେଇଗଲା ଯିବା ପାଇଁ, ଯେହେତୁ ମୁଁ କାମ କରୁଥିଲି, ଘରେ ସରିନଥିଲା। ସିଏ ଆସିକି ବାଟରେ ଥିଲେ, ଆମ ସହିତ ଦେଖା ହେଲେ। ଆମେ ସାଙ୍ଗ ହେଇକି ଗଲୁ। ଯାଇକି ପହଞ୍ଚିବୁ ମନ୍ଦିରରେ, ଆପଣଙ୍କୁ ଦେଖେଇବି ମନ୍ଦିରରେ ଆଜି କ'ଣ ସବୁ ହେଉଛି। ଯେହେତୁ ଆଜି ଅଁଳା ନବମୀ, ଅଁଳା ଗଛ ପାଖରେ ବହୁତ ସାରା ଜିନିଷ ହଏ, ପୂଜା ହଏ, ଠାକୁର କଉଡ଼ି ଖେଳନ୍ତି, ଦହି ବିକା ହଏ, କେତେ ସବୁ ଜିନିଷ ହଏ। ମନ୍ଦିର ଭିତରେ ଆମେ ଏଣ୍ଟ୍ରି କଲୁ। ମନ୍ଦିର ଭିତରକୁ ମୁଁ ଦେଖାଉଛି ଆପଣଙ୍କୁ, ମାନେ ଦେଖନ୍ତୁ ବଳଦେବଜୀ ମନ୍ଦିର, ଯଦି ଦେଖିନାହାନ୍ତି କେହି ବି। ଏଇଟା ମାଆଙ୍କ ମନ୍ଦିର, ଲକ୍ଷ୍ମୀ ମାଆଙ୍କ ମନ୍ଦିର। ଏଇଟା ହେଉଛି ଆମର ଗଛ, ଅଁଳା ଗଛ ପାଖରେ ପୂଜା ହୁଏ। ଆଜି ଅଁଳା ନବମୀ। ଆଜି ସବୁ ବସି କାର୍ତ୍ତିକ ବ୍ରତ ଯେଉଁମାନେ କରିଛନ୍ତି, କିଏ ଫୁଲ ଗୁନ୍ଥୁଛି, କିଏ ନଡ଼ିଆ କରୁଛି। ଏଠି ଗୋପାଳ ବସିଛନ୍ତି, ପୂଜା ହୁଅନ୍ତି, ଫୁଲ ହାର ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ପରିବେଶଟା। ସକାଳୁ ସକାଳୁ ଯଦି ଏଇଭଳିଆ କିଛି, ବହୁତ ଖୁସି ଲାଗେ। ମନ୍ଦିର ଭିତରେ ଦେଖନ୍ତୁ, ମୁଁ ଏବେ ବୁଲେଇକି ଦେଖୁଛି ଆପଣଙ୍କୁ ବେଢ଼ା। ଏଇଟା ରାଧା ପାଦ ଦର୍ଶନ ଆଜି ଥିଲା, ତ ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି। ରାଧା ପାଦ ଦର୍ଶନ ଦେଖି ସାରିଲେଣି ଆମେ। ଏମିତି ଦେଖନ୍ତୁ, ନନା ଛିଡ଼ା ହେଇ ପଚାରୁଛନ୍ତି, ମୋତେ ଟିକେ ଫଟୋ ପଠେଇଦେବେ। ମୁଁ କହିଲି ହଉ, ଠିକ୍ ଅଛି। ତାପରେ ପୁଣି ଆସି ଆମେ ପହଞ୍ଚିଲୁ ଯେଉଁଠି ହାର ଗୁନ୍ଥା ହେଉଥିଲା। ହାର ଗୁନ୍ଥା ହେଉଛି, ପୂଜା ହେଉଛି, ପୂଜା ହେଉଛି। ନନା ସେପଟେ ଡାକିଲେଣି ଯିବା ପାଇଁ। ସଜଡ଼ା ହେଉଛି ଭୋଗ, ବୃନ୍ଦାବତୀଙ୍କ ପାଖରେ କାର୍ତ୍ତିକ ମହାତ୍ମା ପଢ଼ା ହେବ। ନନା ପୁରା ରେଡ଼ି କାର୍ତ୍ତିକ ମହାତ୍ମା ପଢ଼ିବା ପାଇଁ। ତ ଏଇଠି ଗୋଟେ ଛୋଟ ଦୋକାନ ଥିଲା, ମୁଁ ଆପଣଙ୍କୁ ଦେଖେଇବି। କେତେ ସୁନ୍ଦର ସୁନ୍ଦର ଜିନିଷ ତା ଦେହରେ ବିକ୍ରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯାହା ଆପଣ ବି ନେଇପାରିବେ ଘର ପାଇଁ, ଠାକୁରଙ୍କ ଜିନିଷ ସବୁ। ଏଠି ନନା ପଢ଼ୁଛନ୍ତି, ଇଏ କାର୍ତ୍ତିକ ମହାତ୍ମା ପଢ଼ିକି ଶୁଣାଉଛନ୍ତି ସମସ୍ତଙ୍କୁ। ମୁଁ ବି ସେଠି ବହୁତ ଇଚ୍ଛା ହେଉଥିଲା ରହିବା ପାଇଁ, ଯେହେତୁ ମୋର କାମ ଥିଲା ମୁଁ ପଳେଇ ଆସିଲି ପାର୍ଲରରେ। କିନ୍ତୁ ମୁଁ ଯାଇକି ଯେହେତୁ ପଳେଇ ଆସିବି, ଆଳତି ହେଉଥିଲା ସେଠି, ସମସ୍ତେ କରୁଥିଲେ। ମୁଁ କହିଲି ମୁଁ ବି ଟିକେ ଠାକୁରଙ୍କର ଆଳତି କରିଦେଇକି ଯିବି। ମା କେତେ ସୁନ୍ଦର ଦେଖାଯାଉଛନ୍ତି, ମାଙ୍କ ମନ୍ଦିର ଏଇଟା। ଏଠି ଆଳତି କରିବା ପାଇଁ ସବୁ ରେଡ଼ି। ମୁଁ ବି ଟିକେ ଆଳତି କରିବି। ମୋତେ ବହୁତ ଭଲ ଲାଗେ ଠାକୁରଙ୍କ କାମ କରିବା ପାଇଁ। ତ ମୁଁ ବି ସମୟ ଦେଇପାରୁନି, ଟିକେ ଯାଇ ବି ପାରୁନି। ଯେତିକି ବି ସମୟ ମିଳେ ମୁଁ ମନ୍ଦିରରେ ଆସି ବସେ। ମନ ଯେତେବେଳେ ଖରାପ ଲାଗେ, ସରିଲା, ମୁଁ ଏବେ ପଳେଇ ଆସିବି। ଭାରି ମନ ଦୁଃଖ ହେଉଛି, ଆସିବା ପାଇଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବି, କାମ ଆଡ଼େ ଅଛି ବହୁତ ସାରା। ଯେହେତୁ ମ୍ୟାରେଜ୍ ସିଜିନ୍ ଏବେ, ତ ପାର୍ଲରରେ ବହୁତ ସାରା କାମ ଅଛି।